ଆଜି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଷ୍ଟାଦଶ ଲୋକସଭା ଏବଂ 264ତମ ରାଜ୍ୟସଭାରେ ସେ ଉଦ୍ବୋଧନ ରଖିବେ। 18ତମ ଲୋକସଭା ଗଠନ ପରେ ସଂସଦର ମିଳିତ ଅଧିବେଶନକୁ ଏହା ରାଷ୍ଟ୍ରପତିଙ୍କ ପ୍ରଥମ ସମ୍ବୋଧନ ହେବ। ନୂଆ ସରକାରଙ୍କ ନୀତି ଯୋଜନାର ରୂପରେଖ ସଂସଦରେ ରଖିବେ ମ୍ୟାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଭବନରୁ ଦ୍ରୌପଦୀ ମୁର୍ମୁ ଅଶ୍ୱାରୋହୀ ଅଙ୍ଗରକ୍ଷକଙ୍କ ସହ ସଂସଦ ଭବନରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦି ଲୋକସଭା ଏବଂ ରାଜ୍ୟସଭାର ଅଧିକାରୀ ତାଙ୍କୁ ସଂସଦର ଗଜଦ୍ୱାରରେ ସ୍ୱାଗତ କରିବେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।